ଆକ୍ସନ୍ ମୁଡ଼୍ରେ ଚାନକ ମୁଣ୍ଡି ତହସିଲଦାର ଅବଳରେ ଅଚାନକ କଲେ ଚଢ଼ାଉ ସିଲ୍ କଲେ ସାତ ସାତଟି ଚିମିଲି ଇଟାଭାଟି। ଗତକାଲି ସାନଖେମୁଣ୍ଡି ଅଞ୍ଚଳରେ ବେଆଇନ ଭାବେ ଚଳାଇଥିବା ଇଟାଭାଟିକୁ ଅନ୍ୱେଷଣରେ ବାହାରିଥିଲେ ସାନଖେମୁଣ୍ଡି ତହସିଲଦାର ଅମିତ କୁମାର ନାୟକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତହସିଲଦାର ଇଟାଭାଟିର ଆବଶ୍ୟକୀୟ କାଗଜପତ୍ର ତନଖି କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଅଞ୍ଚଳରେ ବୁଲିଥିଲେ। ଏଥିସହ ତହସିଲଦାରଙ୍କୁ ସ୍ଥାନୀୟ ପାଟପୁର ପୋଲିସ, ଅଗ୍ନିଶମ ବିଭାଗ ଓ ଗଞ୍ଜାମ ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ଚଢ଼ାଉରେ ସହଯୋଗ କରିଥିଲେ। ଖାଲି ସେତିକି ନୁହେଁ, ଏହି ଚଢ଼ାଉରେ ସହଯୋଗ କରିଛି ହିଞ୍ଜିଳି ପୋଲିସ। ତେବେ ସ୍ଥାନୀୟ ଅଞ୍ଚଳରେ ଶହ ଶହ ବେଆଇନ ଇଟାଭାଟି ରହିଛି, ସେମାନଙ୍କ ପାଖରେ କୌଣସି ସରକାରୀ କାଗଜପତ୍ର ନଥିବା ବେଳେ ସରକାରୀ ଗାଇଡଲାଇନ୍ସକୁ ମଧ୍ୟ ପାଳନ କରୁନାହାନ୍ତି ଇଟାଭାଟିର ମାଲିକଗଣ। ସେପଟେ ପୂର୍ବରୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ତେବେ ଗତକାଲି ତହସିଲଦାରଙ୍କ ନେତୃତ୍ୱରେ ସାତ ସାତଟି ଇଟାଭାଟିକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।